ঝুଣ୍ଟି ପଡ଼ିବାର ଯେ କେତେ ଯନ୍ତ୍ରଣା, ପାଦରୁ ରକ୍ତ ଝରିବାରେ ଯେ କେତେ ବେଦନା। ବୁଝିଛି ବୋଲି ତମ ଭଉଣୀ କେତେ ଆତ୍ମହତ୍ୟା ହବାକୁ ସୁଯୋଗ ଦେବେନି। ପ୍ରତାରଣାର ଗନ୍ତା ଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ ଦହନ ସେ କଥା ଅନୁଭବ କରିସାରିଛି। ଯେତେବେଳେ ମୋ ଭଉଣୀ କେଠି ଅଣନିଶ୍ୱାସ ହେଇ ମରିବାକୁ ଦେବିନି। ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଭାବି ଚିନ୍ତି ନବୁ। ଆଗକୁ ଯେତିକି ପଛକୁ ସେତିକି ଭାବିବ, ତାହେଲେ ତମେ ପସ୍ତବ ତମ ସହିତ ଚାଲ ପଡ଼ିଯିବ। ଭାଇ ତମେ ଚାଲିଯାଅ। ତମେ ତୁ ଯିବନି। ତମ ପଛ ମତେ ଆସିଦେଲେ କଣ ଯିବା ପାଇଁ? ଶ୍ରାବଣୀ, ତୁ ଏଠି ରହିଲେ ତୋ ପାଦରେ ଧୂଳି ଲାଗିବନି। ଆଲୋ, ଏମାନେ ତତେ ମାଟି ତଳେ ଜିଅନ୍ତା ସମାଧି ଦେଇଦେବେ। ରାଜରାଣୀ ହେଇ ରହିବେ। ଆଉ କୋଉଠି ଚାକରାଣୀ ହେଇ ରହିଲେ ତୁ ଖୁସି ହେବ। ନହେଲେ ତୁ ପସ୍ତେଇବୁ। ବହୁତ ପସ୍ତେଇବୁ ତୁ। ପଶ୍ଚାତାପର ନିଆଁ ଆଗ୍ନେୟଗିରିର ଉଦ୍ଗୀରଣ ଠାରୁ ଆହୁରି ଭୟଙ୍କର। ଏକାଇ ଯିବୁ ତୁ। ନା ନିଜ ଇଚ୍ଛାରେ ହସି ପାରିବୁ, ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ହସ ଗୁଡାକ କଏଦୀ ପାଲଟି ଯିବେ, ଲୁହ ଗୁଡାକ ପରାଧୀନ ହୋଇଯିବେ। ଚାଲ ଆମ ଘରକୁ ପଡ଼ିଯିବା। ସିନ୍ଦୁର ଦେ। ବାଦଲ, ଶଙ୍ଖା ତ ପିନ୍ଧିଲ, ଆସ ସିନ୍ଦୁର ପିନ୍ଧ, ଆସ। ଝିଅ ଥିଲେ ବହୁ ହେଇଗଲା, ସେ ଉଣ୍ଡା ଗୁଡ଼ନା ପକାଇଦେଲା। ଆମେ ସମସ୍ତେ ଗୁରୁଜନ ଅଛୁ, ପ୍ରଥମେ ମତେ ନମସ୍କାର କର। ଭାବୁଛି ପରୀକ୍ଷା ନେବାକୁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା, ଯୋଉଥିପାଇଁ କି ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି। ମୁଁ କିନ୍ତୁ ସେ ପରୀକ୍ଷାରେ ହାରିଗଲି ଲୋ ଭାଇ। ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି ଏ ଦୁନିଆଟା ମତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁ ଗୁଡାକ ମତେ ସଫା ଦେଖାଗଲା। ମୁଁ ଜାଣିଛି ତମେ ମନ ଦୁଃଖ କରୁଛ, କେମିତି କରିପାରୁଛି ମୁଁ ତମ ମାଇଲି ନା। ନାଇଁ, ଆରେ ଏଇଟା କୋଉ ନୂଆ କଥା କି? ପିଲାଦିନେ କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ତ କେତେବେଳେ ଚକୋଲେଟ ପାଇଁ। ତାହେଲେ ଏମିତି କାନ୍ଦୁଛ କାହିଁକି? ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲ୍ଫି ନଉଛି, ଯୋଉଥିପାଇଁ କି ମୁଁ ସୁଖରେ ହସେ, ଦୁଃଖରେ ବି ହସେ, ଜମା ରାଗେନି। ଦେଖୁନ ମୁଁ କଣ ରାଗିଛି, ରାଗିଲେ କି କଣ ହସେ, ଦେଖୁନ ମୁଁ ହସୁଛି। କାନ୍ଦିନି, ତୁ ପୁରା
ଅଭିନୟ କରୁ ନିଜକୁ କଳାକାର ବୋଲି କହୁ କଳାକାର କଣ କେବେ କାନ୍ଦେ ଶୁଣ ଏବେଠାରୁ ଯେବେ ବି ତୋ ସହିତ ମୋର ଦେଖା ହବ ଅଭିନୟ କରିବୁ ଓ ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ ଆଉ ତୁ କହିବୁ ଭଲରେ ଅଛି ଭାଇ। ତୋ ଶାଶୁଘର କେମିତିକା ସ୍ୱର୍ଗର ନନ୍ଦନକାନନ। କେତେ ହସୁଛୁ ବସ୍ତା ବସ୍ତା ଆଉ ଲୁହ କାନ୍ଦେ କାନ୍ଦେ ସରି ଯାଉଛି ଭାଇ। से